ଆଣିଦେଲେ କ'ଣ ଟମାଟୋ। ତମେ ଏଇଠି ବାଛିକି ନବ। ବଡ଼ ମା କହିଲେଣି ପୋକ ବାହାରିବ। ଆହୁରି ସେପଟେ ଅଧା ଅଛନ୍ତି କାକା ଭାଇ ସେମାନେ ସବୁ ସେପଟେ ଅଛନ୍ତି। ହ୍ୟାଲୋ ସଞ୍ଜୁ କୁଆଡ଼େ ହଜିଗଲା? ସଞ୍ଜୁ କୁନି ହଜିଗଲେ ଏଇ ହାଟରେ। ନା ମୋ ହାତ କ'ଣ ଯାଉଛି ଗାଡ଼ିରେ ବସିବି। ନାଇଁ ସେପଟେ ବା କିଣୁଥିଲେ ସିଏ। ଆମେ ଏପଟୁ ପଳେଇ ସେ ସେପଟେ ଥିଲେ। ଯୁଆଡ଼େ ଦେଖ ଖାଲି ପରିବା। ଆଉ ଏଇଠି ବଢ଼ିଆ ଫ୍ରେଶ୍ ପରିବା ମିଳେ ଆଉ। କ'ଣ ଦେଖୁନି ମୁଁ ଭିଡ଼ିଓ ବନଉଛି ୟୁଟ୍ୟୁବରେ। ଏଇ ଲୋକଟାକୁ ଦେଖ ମତେ ଦେଇଛନ୍ତି ଗୋଟେ କୋବି। ସିଏ ହେଲା ମୋ ଭାଇ। ନଡ଼ିଆ ହଁ ଦିଅନ୍ତୁ। ନା ନା ତମ ମୁଣ୍ଡରେ ବାଡ଼ା ହବ କିନ୍ତୁ ଶସ୍ତାରେ କହିଦେଲେ ମୋ ମୁଣ୍ଡରେ ବାଡ଼େଇବ। ଯୁଆଡ଼େ ଦେଖ ସିଆଡ଼େ ଲୋକ ଖାଲି ଫ୍ରେଶ୍ ପରିବା ଲୋକ ପୁରା ହାଟରେ। ଆମେ ବି ହାତ ଦେଖି ଓହ୍ଲେଇ ପଡ଼ିଲୁ। ଆଉ ଫାଷ୍ଟ ଟାଇମ୍ ଆସିକି ବହୁତ ଭଲ ଲାଗିଲା। ଆଉ ଏଇ ଫାଷ୍ଟ ଟାଇମ୍ରେ ହାଟରେ ବହୁତ ପରିବା ଫ୍ରେଶ୍ ପରିବା। ଏଇଠି ଶାଗ ବି ମିଳେ ଦେଖନ୍ତୁ। ସବୁ ଜିନିଷ ଏ ହାଟରେ ମିଳିବ ପାଗ ହାଟରେ ଯାହା ଖୋଜିବେ। ନାଇଁ ଏତେ ବଜା ହଉନି ବହୁତ ବଜେଇ ଦେଉଛି ଏଇ ଲୋକଟା। କାଇଁ ତମେ ଟିକେ ଶୁଣୁନ ତମର କାନ ନାହିଁ। ଭଲ ସେ ଶୁଣ ଦେଖ ମୋ ଭାଇକି ଟିକେ ଦେଖ କହୁଛି ଶୁଣୁଛି। ହଁ ଶୁଭୁଛି ବା ଭାଇ ନାଇଁ ବାଜିଛି ଆଉ ବଜା ହଉନି। ଆଲୋ ସେମାନେ ସବୁ ହଜିଗଲେ କୁଆଡ଼େ? ହଁ ସବୁ ହଜିଗଲେ। ହଁ ବା ଗୀତା କୁନି ସଞ୍ଜୁ ପଳେଇଲେ କୁଆଡ଼େ। ନାଇଁ ଏଇଠି ଗୀତା ହଉଛି ଆସିଗଲାଣି। ଆଲୋ ଗୋଟେ ବ୍ୟାଗ୍ ସବୁ କିଣିଦେଲେଣି। ତମେ ଗୋଟେ ବ୍ୟାଗ୍ ହଁ ବ୍ୟାଗ୍ ସବୁ କିଣି ସାରିଲେଣି ବା। ସମସ୍ତେ ବ୍ୟାଗ୍ ଗୋଟେ କିଣି ଦେଉଛନ୍ତି। ସେ ବ୍ୟାଗ୍ରେ ସବୁ ପରିବା ନେବ। ଏ ହାଟରେ ସବୁଠୁ ସବୁ ମିଳେ ଯାହା ଖୋଜିବ। ଆଉ କିନ୍ତୁ ମୋ ଭାଇଟା ବେଶୀ ହେଉଛନ୍ତି। ଦେଶୀ ଛୁଇଁ 260 ଦେଶୀ ଛୁଇଁ ଅଛି। ମୋ ହାତ କଣିଗଲା। ଏଇଠି ଦେଶୀ ଛୁଇଁ ମିଳେ। ଦେଖନ୍ତୁ ମୋ ଭାଉଜ ତାଙ୍କର ବାଛି କିଣୁଛନ୍ତି। ଆଉ ମଉସା ଏଇଠି ବିକୁଛନ୍ତି ଆଉ। ତାପରେ ଚାଲନ୍ତୁ ଆଗକୁ ଯିବା ଦେଖିବା। ଏଇଠି ସବୁ ପରିବା ମିଳେ ହାଟରେ ସବୁ ଫ୍ରେଶ୍ କିଛି ନାହିଁ ଏପଟ ସେପଟ। ଆଲୋ ସଞ୍ଜୁ ବୁଲିକି ଏଠି ଆସି ପହଞ୍ଚିଗଲାଣି। ଯାହା ହଉ ମୁଁ ବି ଏମିତି ପରିବା ଧରିଦେଲି। ମୁଁ ଦେଖୁନ ଧରେଇ ଦେଲେ ଗୋଟେ ପରିବା ବ୍ୟାଗ୍ ମୋତେ ମୋ ହାତ କ'ଣ ହେଇଗଲାଣି। ଏଠି ବି ଫ୍ରେଶ୍ କୋବି ମିଳେ। ବଢ଼ିଆ ଲାଗୁଛି ଆଉ ମାର୍କେଟ ଏତେ ସୁନ୍ଦର ଆଉ ଏତେ ବଢ଼ିଆ ଜିନିଷ ମିଳୁଛି ଏଠି। ସବୁଠୁ ସବୁ ପାଇବେ ପନିପରିବା ଏ ଟିକେ ମାର୍କେଟରେ କମ୍ ରେଟ୍ରେ ମିଳେ ଏଇଠି। ସେଇଥିପାଇଁ କି ଲୋକ ଏଇଠି ଟିକେ ଭିଡ଼ ଥାନ୍ତି ଶୁକ୍ରବାର ଆଉ କ'ଣ କହୁଛନ୍ତି ମଙ୍ଗଳବାର। ଏଠିରେ କଞ୍ଚାଲଙ୍କା ଲେମ୍ବୁ ଯାହା ଦେଖିବେ। ଚାଲ ହେଲେ ତମେ ବ୍ୟାଗ୍ ଗୋଟେ କିଣିଦେଲ। ଏ ଗୀତା ସେଇଆ କହିଲା ବନ୍ଧୁ ନାନା କିଣିଦେଲେ ନା ଆମର ଗୋଟେ ବ୍ୟାଗ୍ କିଣିଦିଅ। ସିଏ ଜଣିକିଆ ମଣିଷ ଲୋ କଖାରୁ ସେ ନେବ ନାହିଁ। ଏବେ ଚାଲନ୍ତୁ ଯିବା ଘର ଗାଡ଼ିକୁ। ସେ ଗାଡ଼ି ପାଖରେ ବସିଲା ପରେ ଯାହା ହବ ଘର। ଆରେ ଏଠି ବି ଦେଖ ପରିବା ସବୁ ଓଜନ ଚାଲିଛି। ଯୁଆଡ଼େ ଦେଖ ସିଆଡ଼େ ଲୋକ।